ଆଞ୍ଚଳିକ ଦଳ ଶାସନରେ ଅବହେଳିତ ସୀମା। ଭାଷା, ଓଡ଼ିଆ ସଭ୍ୟତା, ସଂସ୍କୃତି ପ୍ରତି ଆଞ୍ଚଳିକ ଦଳର ସମ୍ମାନ ନାହିଁ। ସୀମା ସୁରକ୍ଷାରେ ଫେଲ ଓଡ଼ିଶା ସରକାର। କୋଟିଆରେ ପୁଣି ପଶିଲା ଆନ୍ଧ୍ର। ଖଗୋଳ ସିନେରୀରେ ଓଡ଼ିଶା ମାଟିରେ ଆନ୍ଧ୍ର ନିର୍ମାଣ କରୁଛି ରାସ୍ତା ଓ ଡ୍ରେନ। ରାଜ୍ୟରେ 23 ବର୍ଷ ହେଲା କ୍ଷମତାସୀନ ଆଞ୍ଚଳିକ ଦଳର ରାଜ୍ୟର ସୀମା, ଭାଷା, ଓଡ଼ିଆ ସଭ୍ୟତା, ସଂସ୍କୃତି ପ୍ରତି ସମ୍ମାନ କେତେ, ତାହା କୋଟିଆରୁ ଜଳଜଳ ଦିଶୁଛି। ପୁଣି କୋଟିଆରେ ପଶିଲା ଆନ୍ଧ୍ର, ଦେଖାଇଲା ଦାଦାଗିରି। ଓଡ଼ିଶାରେ ପଶି ରାସ୍ତା ନିର୍ମାଣ କରୁଛନ୍ତି ଆନ୍ଧ୍ର ସରକାର। 50 ମିଟର କି 100 ମିଟର ନୁହେଁ, ଗାଁକୁ ଯୋଡ଼ୁଥିବା ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ଗାଁ ଭିତର ରାସ୍ତାକୁ ନିର୍ମାଣ କରୁଛି ଆନ୍ଧ୍ର। ପଟାଙ୍ଗୀ ବ୍ଲକ ଖଗୋଳ ସିନେରୀ ଗାଁରେ ଉଭୟ ପାର୍ଶ୍ୱରେ ଓଡ଼ିଶା ପକ୍ଷରୁ ତିଆରି ହୋଇଥିବା ଡ୍ରେନ୍ ଉପରେ ପୁଣି ଥରେ ଡ୍ରେନ୍ କରିବା ସହ ନିର୍ମାଣ କରୁଛି ଫ୍ଲଡ୍ ୱାଲ୍। ଇଏ ହେଉଛି ସେହି ଜାଗା ଯେଉଁଠି ପୂର୍ବରୁ ଓଡ଼ିଶା ସରକାରଙ୍କ ପିଚୁ ରାସ୍ତା ରହିଛି। ଓଡ଼ିଶା ସରକାରଙ୍କ ଭଲ ରାସ୍ତା, ଡ୍ରେନ୍ ଓ ଗାର୍ଡୱାଲ୍ ରହିଥିବା ବେଳେ କାହିଁକି ପୁଣି ସେଠାରେ ଆନ୍ଧ୍ର ନିର୍ମାଣ କରୁଛି ରାସ୍ତା? ଦେଖନ୍ତୁ, ଆଗରୁ ହିଁ ଆମ ଓଡ଼ିଶା ସରକାର ପିଚୁ ରୋଡ୍ କରିଛନ୍ତି, ଏବେ ବର୍ତ୍ତମାନ ଯାହା ଆନ୍ଧ୍ର ସରକାର ପିଚୁ ତା ଉପରେ ପିଚୁ ପକାଇଛନ୍ତି, ଆମ ଡ୍ରେନେଜ୍ କରିଛନ୍ତି। ଏହା ଉପରେ ଯେଉଁଟାକି ଆମ ପଗୁଣ ସିନେରେ ଆମ କୋଟିଆ ଡିସ୍ପ୍ୟୁଟ୍ ରହିଛି, ସେଇଟା ଆମ ବ୍ଲକ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କଡ଼ା ଦୃଷ୍ଟି ଦେବା ଦରକାର। ଦେଖନ୍ତୁ, ଏମିତି ହିଁ ଯଦି ଅବହେଳା ତା ହିଁ ରହିବ ତାହେଲେ ତ ନିଶ୍ଚିତ ଆମ କୋଟିଆ ଏମିତି ଧୀରେ ଧୀରେ କଷି କଷି ଯିବ, ଯେଉଁଟାକି ଆନ୍ଧ୍ରକୁ। ଆଶ୍ଚର୍ଯ୍ୟ ଲାଗୁଛି, ପଟାଙ୍ଗୀ ବ୍ଲକ ଦେଇ, ପଟାଙ୍ଗୀ ସଦର ମହକୁମା ଦେଇ, ଗାଲିଗାବର ଦେଇ, ଫଗୁଣ ସିନେରୀକି ଆନ୍ଧ୍ର ଅଧିକାରୀମାନେ ବାରମ୍ବାର ପ୍ରବେଶ କରୁଛନ୍ତି। ଏଠି ପୁଲିସର କଟକଣା ନାହିଁ, ପୁଲିସ ତାଙ୍କୁ ଅଟକାଇ ପାରୁନାହିଁ, ବ୍ଲକ ପ୍ରଶାସନ ଅଟକାଇ ପାରୁନାହିଁ। 23 ବର୍ଷ 24 ବର୍ଷ ବିଜେଡି ସରକାର ଲଜ୍ଜା ଲାଗିବା ଦରକାର। କୋଟିଆରେ ଆନ୍ଧ୍ରର ଉଗ୍ର ରୂପ, ଏପଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଓଡ଼ିଶା ସରକାର। ଆନ୍ଧ୍ରର ସୀମା ଓ ସାଂସ୍କୃତିକ ଆକ୍ରମଣ ପାଇଁ ସତେ ଯେମିତି ବିଜେଡି ସରକାରଙ୍କ ସାହାଣ ମେଲା, ଥରେ କି ଦୁଇଥର ନୁହେଁ, ବିବାଦୀୟ କୋଟିଆରେ ଅନେକ ଥର ଧସେଇ ପଶୁଛି ଆନ୍ଧ୍ର। ଫେବୃଆରୀ 8, 2023 ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ତଥା ଆଦିବାସୀ ବ୍ୟାପାର ମନ୍ତ୍ରୀ ଥିବା ରାଜନ ପୁଣି କୋଟିଆର ଧୂଳିପଦରରେ ଗ୍ରାମସଭା କରି କୋଟିଆବାସୀଙ୍କୁ ବାଣ୍ଟିଲେ ଆନ୍ଧ୍ର ଭତ୍ତା। ଅଗଷ୍ଟ 26, 2022 କୋଟିଆରେ ଆନ୍ଧ୍ରର ରାସ୍ତା ନିର୍ମାଣ, ପାଟୁ ସିନେରୀରୁ କୋଡମ ଗାଁକୁ ରାସ୍ତା, ସୀମାନ୍ତର ପ୍ରାୟ 20 ଆଦିବାସୀ ଗାଁ ପାଇଁ ପକ୍କା ରାସ୍ତା ନିର୍ମାଣ କଲା ଆନ୍ଧ୍ର। ଓଡ଼ିଶା ସରକାର ରାସ୍ତା ନିର୍ମାଣ କରି ନପାରିବାରୁ ରାସ୍ତା ତିଆରି କଲେ ଆନ୍ଧ୍ର ସରକାର। କିଛି ମାସ ପୂର୍ବରୁ ଓଡ଼ିଶା ସରକାର ଓ କୋରାପୁଟ ପ୍ରଶାସନକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ ଆନ୍ଧ୍ର ସରକାର। କୋଟିଆ ଉପରେ ଓଡ଼ିଶାର ଯେତିକି ଅଧିକାର, ଆନ୍ଧ୍ରର ମଧ୍ୟ ସେତିକି ଅଧିକାର ଅଛି କହି ହାଟକୁ ଆସିଥିବା ଲୋକଙ୍କୁ ଡାକି ଏମିତି ଫଟୋ ସେସନ କରିଥିଲେ ଆନ୍ଧ୍ର ନେତା। ଆଉ ଏ ଦୃଶ୍ୟ ବି ଦେଖନ୍ତୁ, ନେରେଡ଼ି ୱାସାରେ ଲୋକଙ୍କୁ ବାଣ୍ଟିବାକୁ ବସ୍ତା ବସ୍ତା ଚାଉଳ ପହଞ୍ଚାଇଛନ୍ତି ଆନ୍ଧ୍ର ସରକାର। ଏ ଚାଉଳ ଲୋକଙ୍କ ପାଖରେ ପହଞ୍ଚାଇବାରେ ପ୍ରଶାସନ ବାଧା ସୃଷ୍ଟି କଲେ ସୁପ୍ରିମକୋର୍ଟ ଯିବେ ବୋଲି ବି ଧମକାଉଛନ୍ତି ଆନ୍ଧ୍ର ନେତା। ଏତେ ସବୁ ପରେ ବି ଓଡ଼ିଶା ସରକାରଙ୍କ ନିରବତାର ସୁଯୋଗ ନେଉଛି ଆନ୍ଧ୍ର। କୋଟିଆ ସମେତ ଗଜପତି ସୀମାର କିଛି ଗାଁକୁ ବି ନିଜ କବ୍ଜାକୁ ନେବାକୁ ପ୍ରୟାସ କରୁଛି ଆନ୍ଧ୍ର ସରକାର। କେବଳ ସୀମା ନୁହେଁ, ବିଜେଡି ଶାସନରେ ବିପଦରେ ପଡିଛି ଓଡ଼ିଶାର ସଭ୍ୟତା ଓ ସଂସ୍କୃତି। ସାବର ଶ୍ରୀକ୍ଷେତ୍ରରେ ସୀମା ଟପିଲାଣି ଆନ୍ଧ୍ରର କ୍ରସ୍ ମିଶନ। ସୀମାନ୍ତ ଗାଁଗୁଡ଼ିକରେ ଛତୁ ଫୁଟିଲା ଭଳି ଗଢ଼ି ଉଠୁଛି ଗଣ୍ଡା ଗଣ୍ଡା ଚର୍ଚ୍ଚ। କେତେବେଳେ ଧମକ ଚମକ ତ ଆଉ କେତେବେଳେ ଓଡ଼ିଶା ସୀମାବର୍ତ୍ତୀ ଲୋକଙ୍କୁ ପ୍ରଲୋଭନ ଦେଖାଇ ଓଡ଼ିଶା ମାଟିରେ ହକ୍ ଜମାଇବାକୁ ଚାର୍ଜ ଚଳାଇଛି ଆନ୍ଧ୍ର। ବଡ଼ ପ୍ରଶ୍ନ, କାହିଁକି ଚୁପ୍ ରାଜ୍ୟ ସରକାର? ଆନ୍ଧ୍ରକୁ କୋଟିଆ ଟେକି ଦେବାକୁ ମସୁଧା କରିନାହାନ୍ତି ତ ରାଜ୍ୟ ସରକାର? କୋରାପୁଟ ଜିଲ୍ଲାରୁ ଗୋପାଳ ପାଢ଼ୀଙ୍କ ସହ ପଟାଙ୍ଗୀରୁ ପୁନା ଖରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपन को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।